तो आमे समस्ते सांग मिसी संध्यारे बाहरिलु महाप्रभु श्री जगन्नाथଙ୍କ दर्शन କରିବା ପାଇଁ ବାଙ୍କ ମଠ ଠାରେ ତ ଟି ସାରିଲା ପରେ ଆମେ ମେନ୍ ରୋଡରେ ପହଞ୍ଚିଲୁ। ମେନ୍ ରୋଡରେ ପହଞ୍ଚିଲା ପରେ ଜଣା ପଡ଼ିଲା ଯେ ପ୍ରଥମ ଦିନ ଅପେକ୍ଷା ଆଜି ହେଉଛି ଭକ୍ତମାନଙ୍କର ସମାଗମ ବହୁତ ସଂଖ୍ୟାରେ ଅଛନ୍ତି। ବହୁତ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ଏହି ଭିଡ଼ିଓ ଭିତରେ ଚାଲି ଚାଲି ଆମେ ପହଞ୍ଚି ଗଲୁ ବାଙ୍କ ମଠ ଠାରେ, ଯେଉଁଠାରେ ମହାପ୍ରଭୁ ବିରାଜି ଅଛନ୍ତି ଏହି ଦିନ। ତ ବାଙ୍କ ମଠଠାରେ ପହଞ୍ଚି ସେଠାରେ ପ୍ରବେଶ କଲା ଜଣାପଡ଼ିଲା ଯେ ବାଙ୍କ ମଠ ଭିତରେ ଅଧିକ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ରହିଅଛି। ସେ ଭିତରେ ଚାଲି ଚାଲି ଆମେ ପହଞ୍ଚିଗଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ସେଠି ଦର୍ଶନ କଲୁ ମହାପ୍ରଭୁଙ୍କ ବରାହ ବେଶର ଦର୍ଶନ। ଯେପରି ଆପଣ ଦେଖିପାରିବେ ବହୁତ ମନମୋହକ ରହିଛି ଏହି ବେଶ। ତାହାପରେ ସେଠିରୁ ବାହାରି ଆମେ ଦର୍ଶନ କଲୁ ପତିତ ପାବନଙ୍କୁ। ପତିତ ପାବନଙ୍କୁ ଦର୍ଶନ କଲା ପରେ ଆମେ ଦେଖିଲୁ ମହାପ୍ରଭୁ ଦଶ ଅବତାରଙ୍କ ଚିତ୍ରକଳା ଦେଖିଲା ପରେ ବାହାରେ ବାହାରିଲା ପରେ ବାଙ୍କ ମଠ ନିକଟରେ ନୃତ୍ୟ ପ୍ରଦର୍ଶନ ହେଉଥିଲା। ସେଇଠି ଆମେ ଯାଇକି ସେ ନୃତ୍ୟ ପ୍ରଦର୍ଶନ ଦେଖିଲୁ।